ଏଇଟା ଗୋଟେ ଜେଇଟା ନା କ'ଣ, ଏଇଟା ନିଶାଡ଼ି, ଏଇଟା ଗୋଟେ ସରକାରୀ ଅଫିସର, ହଁ ସରକାରୀ ଅଫିସର ନିଶାଡ଼ଟା। ତମେ କ'ଣ କହିଲ ସାମ୍ବାଦିକ ନିଶା ଖାଇ ମଦ ଖାଇ ଆସିଲେ ଦେଖିଲ କିଅ, ତମ ବାପ ପଇସାରେ ଖାଉଛ ନା ତମ ପଇସାରେ ଖାଉଛ ଆମେ, ତମେ କାହିଁ କହିଲ, ତମେ କ'ଣ ଭାବୁଛ, ତମେ କ'ଣ ଭାବୁଛ, ତମେ କ'ଣ ଭାବୁଛ, ତମେ ଆମକୁ କ'ଣ ଭାବୁଛ, ହଁ ତମେ ଆମକୁ କ'ଣ ଭାବୁଛ, ନାଇଁ ଏକ ଆଣ୍ଠେ ମାତ୍ର ଆଜି ଭିଡ଼ିଓ ଆଗରେ ତମେ କ'ଣ ଭାବୁଛ, ଆଉ ତମେ କ'ଣ ଇଏ ଭାବୁଛ ନା କ'ଣ, ହଁ ତମେ କ'ଣ ଭାବୁଛ, ତମେ କ'ଣ ଭାବୁଛ, ହଁ ତମେ କ'ଣ ଭାବୁଛ, ତମେ କିଅ, ତମେ ତମେ କିଅ, ତମେ ଲୋକଙ୍କ ଟିକସ ପଇସା ରଜଣ ମାନୁଛ, ଲୋକଙ୍କ ଆମ ସେଇ ଅଧିକାରଟେ ଅଛି, ଆମକୁ ସେଇ ଅଧିକାରଟେ ଅଛି, ହଁ ଲୋକଙ୍କ ଟିକସ।